ଏକ ସୁଦୂର ଗାଁରେ ଜଣେ ବୃଦ୍ଧ ଭିକ୍ଷୁ ବାସ କରୁଥିଲେ। ସେ ତାଙ୍କର କରୁଣା ଏବଂ ଜ୍ଞାନ ପାଇଁ ବେଶ ଜଣାଶୁଣା। ଭିକ୍ଷୁଙ୍କ ଖ୍ୟାତି ବିଷୟରେ ଅବଗତ ନ ହୋଇ ଏକ ହତାଶ ଓ ଭୋକିଲା ଚୋର ଗାଁକୁ ପଶି ଆସିଲେ। ଚୋର ଖାଦ୍ୟ ଏବଂ ଆଶ୍ରୟ ନେଇ ଏକ ଚମକପ୍ରଦ ଆଲୋକ ସହିତ ଭିକ୍ଷୁଙ୍କ ନିକଟକୁ ଗଲେ। ଭିକ୍ଷୁ ଭୟ ହେବା ସହିତ ପ୍ରତିକ୍ରିୟା କରିବା ପରିବର୍ତ୍ତେ ଚୋରକୁ ନିମନ୍ତ୍ରଣ କରି ତାଙ୍କୁ ଏକ ସରଳ ଭୋଜନ ପ୍ରଦାନ କରେ। ଚୋର ଭିକ୍ଷୁଙ୍କର ଦୟା ଦେଖି ଆଶ୍ଚର୍ଯ୍ୟ ହୋଇ ନିଜର ସଂଘର୍ଷ ଓ ତାଙ୍କର ହତାଶ କାର୍ଯ୍ୟ ପଛର କାହାଣୀ ବାଣ୍ଟିବାକୁ ଲାଗିଲେ। ଭିକ୍ଷୁ ଚୋରଙ୍କର ଯନ୍ତ୍ରଣାକୁ ବୁଝି ସହାନୁଭୂତିର ସହ ଶୁଣିଲେ ଏବଂ ରାତ୍ରି ହୋଇଯିବାରୁ ଚୋରମାନଙ୍କୁ ଏକ ଛୋଟ ବ୍ୟାଗ୍ ଚାଉଳ ଦେଲେ ଏବଂ ଜୋର ଦେଇ କହିଲେ ଯେ ଏହା ଚୋରି ସାମଗ୍ରୀ ନୁହଁ, ବରଂ ଅନ୍ୟ ଜଣଙ୍କୁ ଉପହାର ଅଟେ। ଭିକ୍ଷୁଙ୍କର କରୁଣାର ସ୍ପର୍ଶରେ ଚୋର ନିଜର ମାର୍ଗ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଲେ। ସେହି ଚୋରମାନେ ଚୋରି ହୋଇଥିବା ଜିନିଷ ଗୁଡ଼ିକୁ ଫେରାଇ ଦେଲେ ଏବଂ ଯେଉଁମାନଙ୍କ ପ୍ରତି ସେ ଅନ୍ୟାୟ କରିଥିଲେ ସେମାନଙ୍କଠାରୁ କ୍ଷମା ପ୍ରାର୍ଥନା କଲେ। ସମୟ ସହିତ ପୂର୍ବତନ ଚୋର ଭିକ୍ଷୁଙ୍କ ନିଃସ୍ୱାର୍ଥପର କାର୍ଯ୍ୟ ଦ୍ୱାରା ଅନୁପ୍ରାଣିତ ହୋଇ ଗାଁର ଜଣେ ନମ୍ର ତଥା କୃତଜ୍ଞ ସଦସ୍ୟ ରୂପରେ ପରିଗଣିତ ହେଲେ। ଏହି ଦୃଶ୍ୟଗୁଡ଼ିକରୁ କାହାଣୀ ଉନ୍ମୋଚିତ ହୁଏ ଯେ ବୌଦ୍ଧ ଧର୍ମର ଶିକ୍ଷାରେ ଦୟା, କ୍ଷମା ଓ ବୁଝାମଣାର ପରିବର୍ତ୍ତନଶୀଳ ଶକ୍ତି ରହିଛି। ଦୟା, କ୍ଷମା ଏବଂ ଉତ୍ତମ ବୁଝାମଣା ସମସ୍ତଙ୍କୁ ପରିବର୍ତ୍ତନ କରିଦେଇପାରେ।